Hi, hello everyone. Video and audio, sort it. Hi, hello everyone. This is Tanuj and my YouTube channel Learn with Tanuj. And ajiro jo initiative niche, amar kon important details. Okay, to is session ti important date mane ine gute year ro jete sob important date sob roi chi 2020 ba lo mu collect sob kori chi seta mu tinoti session le complete karibi to pratham session first session aji no chi then next kali nemi then tapar nebi okay tinoti session tini din le complete kariba to tinoti mane pratyek din ye re char din na kam cover kariya char tir bar mane tin din le complete kariya okay so without any delay start our session so first जीवा पूर्व लाइक करेंगे एंड सब्सक्राइब करेंगे एंड शेयर करेंगे ओके तो दिस इज माय यूट्यूब चैनल लर्न विद तनुज ओके तो ये अच्छी ना गोटे एवरी स्टूडेंट मस्ट वाच दिस सेशन एंड इट्स कवर ऑल एग्जाम एवरीवन मस्ट सजेस्ट इन कमेंट बॉक्स एंड हाउ आई इम्प्रूव इन क्लास कंटेंट अर्थात आपने बुझे जो प्रत्येक सेशन टी वाच करेंगे एंड पर्यंत एवं कवर सेशन टी आम प्रत्येक एग्जाम को टारगेट करना गोटे स्पेशल एग्जाम नुह ओके एंड मु नुआ भी सेशन करूबार आपण मान कंटेक्ट कि भूल था कि कौन तो आप सजेस्ट करेंगे तो कमी मुझे इम्प्रूव करी सो थैंक यू चलो तो स्टार्ट करिया तो फास्ट हम जनवरी इंपोर्टेंट डेज इन ईयर ओके तो फास्ट इन जनवरी जनवरी कौन सब फास्ट फास्ट हूँ फास्ट जनवरी ग्लोबल फैमिली डे ओके एंड फोर्थ जनवरी हूँ जनवरी हूँ वर्ल्ड ब्रेल डे ब्रेल डे माने कौन जानते ब्रेल हूँ आमर ब्रेल हूँ मैंने जो दृष्टिबाधित लोक मान जो मध्यम शिक्षण दि जाए ब्रेल पद्धति कहे एवं यार फाउंडर किए थे ना लुईस ब्रेल ओके तो देन जी नाइन्थ जनवरी नाइन्थ जनवरी की तो एनआरआई डे मैंने नॉन रेजिस्टेंस इंडियन अर्थात प्रवासी भारतीय है नौ जनवरी पालन कर दिए कौन पाई एटा नौ जनवरी 1915 महात्मा गांधी कहते साउथ आफ्रिकार इंडिया को आसी ताकि से एनआरआई डे पालन करा जाए ओके नौ जनवरी हूँ आसते एवं देन जी नेक्स्ट सॉर्ट इट दे नेक्स्ट जाऊे ना बार जनवरी हूँ नेशनल यूथ डे नेशनल यूथ डे कहार जन्म ये ना स्वामी विवेकानंद भारतीय को नेशनल यूथ रूपे करा जाए एवं नेशनल यूथ डे कौन पाई ना सी कौन इंस्पिरेशन आम यूथ पाई सी कौन आम ये शिकागो जो धर्म सभा 1896 जो कौन 1893 सॉरी 1893 जो भाषण दे ना तो से फेमस होते जन्म ये आम नेशनल यूथ डे रूपे पालन कर नेक्स्ट जी 15 जनवरी मैंने आर्मी डे है 15 जनवरी अच्छी आर्मी डे ओके देन जी 23 जनवरी सुभाष चंद्र बोस जयंती 23 जनवरी सुभाष चंद्र बोस कटक जन्मग्रहण करते से ना ये गोटे करेन्ट न्यूज है कि पराक्रम डे रूपे 2021 पालन कर सुभाष चंद्र बोस जयंती को पराक्रम डे रूपे एवं जो आमर ये हावड़ा कालका एक्सप्रेस जोड़ा तार सुभाष एससी आमर नेताजी कालका एक्सप्रेस को आमर ये नेताजी एक्सप्रेस रूपे मानने रिनेम कर दे 24 जनवरी 24 जनवरी नेशनल गर्ल्स डे देन जी 25 जनवरी भोटर्स डे मैंने 25 जनवरी है 1952 1950 आमर इलेक्शन कमिशन स्थापन होता है भोटर्स डे 25 जनवरी एवं आम 61 अमेंडमेंट रे कौन भोटिंग हूँ 18 ना ए सॉरी 21 रिड्यूस होता ओके देन जी 26 जनवरी ना रिपब्लिक डे 26 जनवरी 1950 कौन पालन 26 जनवरी रिपब्लिक डे एवं कौन पाई ना 26 जनवरी 1950 आम संविधान कार्यकारी है एडप्ट है के 26 नवेम्बर 1950 ओके तो देन जी डिले है डिले कौन 1950 पर्यंत डिले है ओके कौन पाई ना 1929 जो सेशन लाहौर सेशन ले से मैंने टोटाली कम्प्लीट डिमांड करते तेणु 26 जनवरी पर्यंत डिले करागला ओके देन जी 28 जनवरी वर्ल्ड लेप्रोसी डे एवं 28 नहीं सॉरी गोटे करेक्ट हो 30 जनवरी हूँ
ୱାର୍ଲଡ ଲେପ୍ରୋସି ଡେ। ଓକେ, ଲେପ୍ରୋସି ହେଉଛି ଯେଉଁ କୁଷ୍ଠ ରୋଗ ବୋଲି କୁହାଯାଏ। ଓକେ, ଏହାକୁ ହ୍ୟାନସନ୍ ଡିଜିଜ୍ ବୋଲି କୁହାଯାଏ। ଦେନ୍ ଯିବା ସରିଲା କ'ଣ ବୁଝୁଙ୍କା ଯିବା ଫେବୃଆରୀ, ଫେବୃଆରୀର ସେକେଣ୍ଡ ଫେବୃଆରୀ ହେଉଛି ୱାର୍ଲଡ ୱେଟଲ୍ୟାଣ୍ଡ ଡେ। 2 ଫେବୃଆରୀ ୱାର୍ଲଡ ୱେଟଲ୍ୟାଣ୍ଡ ଡେ କ'ଣ ପାଇଁ ପାଳନ କରିଛି ନା 2 ଫେବୃଆରୀ 1971 1971 କ'ଣ ନା ଆମର ଇଏ କନେକ୍ସନ ସରି ଆମର ଇଏ ରାମସର କନଭେନସନ ହେଇଥିଲା 2 ଫେବୃଆରୀ 1971 କେଉଁଠି ନା ଇରାନରେ। ଏଇଟା ହେଉଛି ୱେଟଲ୍ୟାଣ୍ଡ ପାଇଁ, ବେସିକାଲି ୱେଟଲ୍ୟାଣ୍ଡ ପାଇଁ ଏହାକୁ ଇଏ କରାଯାଇଛି। ଫାଷ୍ଟ ୱେଟଲ୍ୟାଣ୍ଡ ସବୁ କ'ଣ, ଫାଷ୍ଟ ୱେଟଲ୍ୟାଣ୍ଡ ଆମର କ'ଣ ଏଇଟା ସରି ଫାଷ୍ଟ ୱେଟଲ୍ୟାଣ୍ଡ ହେଉଛି ଆମର ଚିଲିକା ଲେକ୍କୁ ପ୍ରଥମେ ଇଏ କରାଯାଇଥିଲା। ଓକେ, ଦେନ୍ ଟୋଟାଲ ୱେଟଲ୍ୟାଣ୍ଡ କେତେଟା ଅଛି ନା ଆମର ରାମସର ସାଇଡ଼, ସେଠି ୱେଟଲ୍ୟାଣ୍ଡ ନାହିଁ, ଫାଷ୍ଟ ରାମସର ସାଇଡ଼ ହେଉଛି ଚିଲିକା ଏବଂ 46 ବର୍ତ୍ତମାନ 2021 ଆଉ 4 ଏଡ଼୍ ହେଲା, 42 ଥିଲା, 46 ହେଲା, 46 ହେଲା ଏବଂ ଟୋଟାଲ ଏବେ ହେଉଛି ରାମସର ସାଇଡ଼ 46। ଓକେ, ଦେନ୍ 4 ଫେବୃଆରୀ ୱାର୍ଲଡ କ୍ୟାନସର ଡେ। ଓକେ, କ୍ୟାନସର ଷ୍ଟଡି କହୁଛୁ ଅଙ୍କୋଲୋଜି କୁହାଯାଏ। ଦେନ୍ ଯିବା 11 ଫେବୃଆରୀ ଇଣ୍ଟରନ୍ୟାସନାଲ ଓମେନ୍ସ ଗାର୍ଲସ ଇନ୍ ସାଇନ୍ସ। ଓକେ, ମାନେ ଇଣ୍ଟରନ୍ୟାସନାଲ ଓମେନ୍ ମାନଙ୍କର ସାଇନ୍ସର କ୍ଷେତ୍ରରେ ତାଙ୍କର ଅବଦାନ ଉପରେ 11 ଫେବୃଆରୀରେ ସେଲିବ୍ରେସନ୍ କରାଯାଏ। ଦେନ୍ ଯିବା 12 ଫେବୃଆରୀ 12 ଫେବୃଆରୀ କ'ଣ ନା ନ୍ୟାସନାଲ ପ୍ରଡକ୍ଟିଭିଟି ଡେ। ଦେନ୍ ଯିବା 13 ଫେବୃଆରୀ ୱାର୍ଲଡ ରେଡ଼ିଓ ଡେ। ରେଡ଼ିଓ ଡେ କିଏ ଆବିଷ୍କାର କରିଥିଲେ ନା ମାର୍କନି ଆବିଷ୍କାର କରିଥିଲେ ଆପଣମାନେ ଜାଣିଛନ୍ତି। ଓକେ, ଦେନ୍ ଏନାଦର କ୍ୱେଶ୍ଚନ୍ ହେଉଛି ନେକ୍ସଟ କ୍ୱେଶ୍ଚନ୍ ହେଉଛି 20 ଫେବୃଆରୀ ୱାର୍ଲଡ ସୋସିଆଲ ଜଷ୍ଟିସ୍ ଡେ। ଓକେ, 20 ଭିଡ଼ିଓଟା ମାନେ ଟିକେ ହେଉଛି କ୍ୟାମେରାଟାକୁ କ୍ରସ୍ କରାଗଲା। ଦେନ୍ 20 ଫେବୃଆରୀ ୱାର୍ଲଡ ସୋସିଆଲ ଜଷ୍ଟିସ୍ ଡେ। ଦେନ୍ ଯିବା 21 ଫେବୃଆରୀ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ୍ ଡେ। ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ୍ କ'ଣ ଆମର ଇଂଲିଶ। ଓକେ, 28 ଫେବୃଆରୀ ନ୍ୟାସନାଲ ସାଇନ୍ସ ଡେ। କ'ଣ ପାଇଁ ନା 28 ଫେବୃଆରୀ 1993 ସି ଭି ରମଣଙ୍କୁ ରମଣ ଇଫେକ୍ଟ ପାଇଁ ତାଙ୍କୁ ହେଉଛି ନୋବେଲ ପ୍ରାଇଜ୍ ଦିଆଯାଇଥିଲା। ତେଣୁ 28 ଫେବୃଆରୀ ସରି ହଁ ସେଥିପାଇଁ ତାଙ୍କର ଜନ୍ମ ଇଏକୁ କ'ଣ ରମଣ ଇଫେକ୍ଟ ପାଇଁ ଆମର ନ୍ୟାସନାଲ ସାଇନ୍ସ ଡେ ରୂପେ ସେଲିବ୍ରେଟ୍ କରାଯାଏ। ଦେନ୍ 3 ମାର୍ଚ୍ଚ ହେଉଛି ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ। ଓକେ, 8 ମାର୍ଚ୍ଚ ହେଉଛି ଇଣ୍ଟରନ୍ୟାସନାଲ ଓମେନ୍ ଡେ ହେଲା। ଦେନ୍ 12 ମାର୍ଚ୍ଚ ହେଉଛି 12 ମାର୍ଚ୍ଚ ହେଉଛି କମନୱେଲ୍ଥ ଡେ। କମନୱେଲ୍ଥ ଆମର ହେଡ଼କ୍ୱାର୍ଟର କେଉଁଠି ଅଛି, ବର୍ମିଂହାମ ବୋଧେ ନା। ତ ଦେନ୍ ଯିବା 15 ମାର୍ଚ୍ଚ 15 ମାର୍ଚ୍ଚରେ ୱାର୍ଲଡ କଞ୍ଜୁମର ରାଇଟ୍ ଡେ ହେଲା। ଦେନ୍ 16 ମାର୍ଚ୍ଚରେ ହେଉଛି ନ୍ୟାସନାଲ ଭ୍ୟାକ୍ସିନେସନ୍ ଡେ। ଭ୍ୟାକ୍ସିନେସନ୍ ହେଉଛି କ'ଣ, ଫାର୍ଷ୍ଟ ଭ୍ୟାକ୍ସିନ୍ କିଏ ଗୋଟେ ବାହାର କରିଥିଲେ ନା ଇଏ ଆମର ଏଡ଼ୱାର୍ଡ ଜେନର ଯେଉଁ ସ୍ମଲ୍ ବକ୍ସ ପାଇଁ। ଓକେ, ଜାଣି ମନେ ପଡ଼ୁଛି। ଦେନ୍ ଯିବା ଆମର ଯେଉଁ ଭ୍ୟାକ୍ସିନେସନ୍ କୋଭିଡ୍ ପାଇଁ ଆରମ୍ଭ ହେଲା କେତେ, 16 ଜାନୁଆରୀ ପାଖରୁ ଆରମ୍ଭ ହେଲା, ଯେଉଁଟା ଲାର୍ଜ ଭ୍ୟାକ୍ସିନ୍ ଇଏ ହେଲା। ତ ସେଇ ଭ୍ୟାକ୍ସିନ୍ ଇଏକୁ ଆମର ଫାଷ୍ଟ ଭ୍ୟାକ୍ସିନ୍ କାହାକୁ ଦେଇଥିଲା କୋଭିଡ଼୍ରେ ନା ମନୀଷ କୁମାର। ଓକେ, ଦେନ୍ 20 ମାର୍ଚ୍ଚ 20 ମାର୍ଚ୍ଚରେ କ'ଣ କ'ଣ ନା ୱାର୍ଲଡ ହ୍ୟାପିନେସ୍ ଡେ ଆଉ ୱାର୍ଲଡ ହ୍ୟାପିନେସ୍ ଡେ ଆଉ ୱାର୍ଲଡ ସ୍ପେରୋ ଡେ। ଓକେ, କେବେ ନା 20 ମାର୍ଚ୍ଚ ଏଠି ଦେଖନ୍ତୁ ହ୍ୟାପିନେସ୍ ସ୍ପେରୋ ଡେ ଅଛି। ତା'ପରେ 21 ମାର୍ଚ୍ଚ ହେଉଛି ୱାର୍ଲଡ ଡାଉନ୍ ସିଣ୍ଡ୍ରୋମ୍ ଡେ ଆଉ ୱାର୍ଲଡ ପୋଏଟ୍ରି ଡେ ହେଉଛି 21 ମାର୍ଚ୍ଚ। ଦେନ୍ 22 ମାର୍ଚ୍ଚରେ ୱାର୍ଲଡ ୱାଟର ଡେ। ଓକେ, 22 ମାର୍ଚ୍ଚ ୱାଟର ଡେ ହେଉଛି 22 ମାର୍ଚ୍ଚ। ତା'ପରେ 23 ମାର୍ଚ୍ଚ ହେଉଛି ୱାର୍ଲଡ ମେଟ୍ରୋଲୋଜିକାଲ ଡେ। ମେଟ୍ରୋଲୋଜିକାଲ ଡେ ହେଉଛି କିଏ ଆମର ମେଟ୍ରୋଲୋଜି ମେନ୍ କିଏ ନା ଏମ୍ ଡି ପାତ୍ରକୁ ମେଟ୍ରୋଲୋଜିକାଲ ମେନ୍ କୁହାଯାଏ। ଦେନ୍ 24 ମାର୍ଚ୍ଚ ୱାର୍ଲଡ ଟିବି ଡେ। ୱାର୍ଲଡ ଟିବି ଡେ ହେଉଛି ସେଲିବ୍ରେଟ କରୁଛି 24 ମାର୍ଚ୍ଚ ଏବଂ ଟିବିକୁ ଇରାଡିକ୍ସନ୍ ଟୋଟାଲି ଇଣ୍ଡିଆର ପାଇଁ କେତେ 2025 ସୁଦ୍ଧା ଆମର ଇଏ ନିଆଯାଇଛି ମାନେ ସଂକଳ୍ପ ନିଆଯାଇଛି 2025 ସୁଦ୍ଧା ଟିବି ଇରାଡିକ୍ସନ୍ ହେବ ଇଣ୍ଡିଆରୁ। ଓକେ, ଦେନ୍ 37 ମାର୍ଚ୍ଚ ୱାର୍ଲଡ ଥିଏଟର ଡେ। ୱାର୍ଲଡ ଥିଏଟର ଡେ ହେଉଛି 27 ମାର୍ଚ୍ଚ ଓକେ। ଦେନ୍ ଯିବା ଏପ୍ରିଲକୁ, ଏପ୍ରିଲ ହେଉଛି 1 ଏପ୍ରିଲ ଉତ୍କଳ ଦିବସ, ଯେଉଁଟା ଓଡ଼ିଶା ଡେ ଓଡ଼ିଶା ଇଏର ବି ପାଳନ କରାଯାଏ ହେଲା। ଦେନ୍ 1 ଏପ୍ରିଲ 1936 ଓଡ଼ିଶା କେଉଁଠାରୁ ନା ବିହାରଠାରୁ ସେପାରେଟ୍ ହେଲା ଏବଂ 1936 ଏବଂ ବେଙ୍ଗଲ ଠାରୁ କେବେ 15th ଏଠି ଗୋଟେ ଇଏ ଅଛି ହେଲା, ବେଙ୍ଗଲ ଠାରୁ 15th କେତେ ଗୋଟେ
ଇଏ ହେଇଯାଇଛି ହେଲା ଏଠି ହେଲା 1912 ବେଙ୍ଗଲ ଠାରୁ ସେପାରେଟ୍ ହେଲା। ଦେନ୍ ଆର୍ବିଆଇ ହେଉଛି, ଆର୍ବିଆଇ ସ୍ଥାପନ ହେଉଛି 1 April 1935 ହେଲା, କିନ୍ତୁ ତାର ଆକ୍ଟ ଆର୍ବିଆଇ ଆକ୍ଟ ହେଉଛି କେତେ ନା ଆମର କେତେ 34 ଆକ୍ଟରୁ ସ୍ଥାପନ ହେଲା। ଫାର୍ଷ୍ଟ ହେଉଛି ଆର୍ବିଆଇ ଗଭର୍ଣ୍ଣର କିଏ ନା ଅଶୋଭନ ସ୍ମିଥ, ଆଉ ପ୍ରଥମେ ହେଉଛି ଇଣ୍ଡିଆନ ଗଭର୍ଣ୍ଣର ହେଉଛି ସି ଡି ଦେଶମୁଖ ଏବଂ ହେଲା। ତ ନେକ୍ସଟ ହେଉଛି 2 April ହେଉଛି ୱାର୍ଲଡ ଅଟିଜିମ୍ ଡେ, 5 April ହେଉଛି ନ୍ୟାସନାଲ ମେରିଟାଇମ୍ ଡେ, 7 April ହେଉଛି ୱାର୍ଲଡ ହେଲ୍ଥ ଡେ, 7 April 1945 WHO ସ୍ଥାପନ ହୋଇଥିଲା, 7 April 1948 WHO ହେଡ଼କ୍ୱାର୍ଟର କେଉଁଠି ଅଛି ନା ଜେନେଭାରେ। ଓକେ 13 April ହେଉଛି ଜାଲିଆନବାଗ ମସ୍କିଆର 1919 ଜାଣିଛନ୍ତି ଆପଣ ଯେ। 14 April ହେଉଛି ବିଆର୍ ଆମ୍ବେଦକର ଜୟନ୍ତୀ। ଓକେ ଯେ 32 Article 32 ସଲଭ କନଷ୍ଟିଟ୍ୟୁସନ୍ କହିଥିଲେ। ଓକେ 28 April ହେଉଛି ୱାର୍ଲଡ ହେରିଟେଜ୍ ଡେ, ଟୋଟାଲ ହେରିଟେଜ୍ ସାଇଟ୍ 40 ବେଶୀ ଏକ୍ସପ୍ଲେନେସନ୍ କରୁନି କାରଣ 10 ଏଭବ୍ କ୍ରସ୍ ହେଇଗଲାନି। ଓକେ ଏଭବ୍ ହେଲାନି ନାହିଁ। 22 April ୱାର୍ଲଡ ଆର୍ଥ ଡେ। ଓକେ ତ ଥ୍ୟାଙ୍କ ୟୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏହାକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଯଦି କିଛି ତ୍ରୁଟିରେ ଥାଏ ଆପଣ ଗୋଟେ ସାନ ଭାଇ ଭାବିକି ବା ବଡ଼ ଭାଇ ଭାବିକି କ୍ଷମା କରିବେ ଏବଂ ସାଙ୍ଗ ଭାବିକି ମଧ୍ୟ କ୍ଷମା କରିପାରିବେ। ଓକେ ତ ଥ୍ୟାଙ୍କ ୟୁ, ବାଏ ବାଏ। ହପ୍ସ ଆପଣମାନଙ୍କର କ୍ଲିଅର ଥିବ ଆଣ୍ଡ ସର୍ଟ ସବୁକିଛି ଅଛି। ଓକେ ବାଏ, ଥ୍ୟାଙ୍କ ୟୁ।